ଏବେ ଏବେ ଦେଖିବା ତ ମେସେଜ୍ ଆସିଛି, ଆଗରୁ ଟଙ୍କାଟେ କ୍ରେଡିଟ୍ ହେଲା, ଏବେ ଆମ ଆକାଉଣ୍ଟରେ 4,999 ଟଙ୍କା କ୍ରେଡିଟ୍ ହେଇଛି, ଯେଉଁଟାକି DBT ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁଟାକି ସୁଭଦ୍ରା ଯୋଜନାର ଟଙ୍କା। ତ ଆପଣଙ୍କ ଆକାଉଣ୍ଟରେ ଯଦି ଏବେ ସୁଦ୍ଧା କ୍ରେଡିଟ୍ ହେଇନାହିଁ, ତାହେଲେ ମୁଁ କହି ରଖୁଛି କେମିତି ଆପଣ ଦେଖିପାରିବେ ନିଜ ମୋବାଇଲର ବାଲାନ୍ସ ନିଜ ମୋବାଇଲରେ। ତ ପ୍ରଥମ କଥା ହେଉଛି ଆପଣଙ୍କର ବ୍ୟାଙ୍କ ନାଁ ତଳେ କମେଣ୍ଟ କରିଦେବେ, ମୁଁ ଆପଣଙ୍କୁ କହି ରଖିବି। ନହେଲେ ଆପଣ କ'ଣ କରିବେ ଦେଖନ୍ତୁ, ଆପଣ ନିଜ ମୋବାଇଲକୁ ଯିବେ, ମୋବାଇଲରେ ଗୁଗୁଲରେ ସର୍ଚ୍ଚ କରିଦେବେ ଆପଣଙ୍କର ବ୍ୟାଙ୍କ ନାଁ, ତ ଧରାଯାଉ ଷ୍ଟେଟ୍ ବ୍ୟାଙ୍କ, ତେଣୁ ସର୍ଚ୍ଚ କରିବେ SBI ମିନି, ଦେଖିପାରିବେ ମିନି ଷ୍ଟେଟ୍ ବ୍ୟାଙ୍କ। ତାପରେ ଏଠି ଆପଣଙ୍କୁ ନମ୍ବର ବାହାରି ଆସିବ, ଯେମିତିକି ଏଠି ନମ୍ବର ଦେଖାହେଇଛି, ଏଇ ନମ୍ବରରେ କଲ୍ କଲେ ଷ୍ଟେଟ୍ ବ୍ୟାଙ୍କର ବାଲାନ୍ସ ଦେଖିପାରିବେ। ତ ଧରାଯାଉ ଆପଣଙ୍କର ବ୍ୟାଙ୍କ ଅଲଗା କିଛି ବ୍ୟାଙ୍କ ଅଛି, ଯେମିତି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ତେଣୁ ଲେଖିପାରିବେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ମିନି ଷ୍ଟେଟ୍ ବ୍ୟାଙ୍କ, ଦେଲେ ଆପଣଙ୍କର ନମ୍ବର ଏଠି ବାହାରି ଆସିବ। ତେଣୁ ଆପଣ ଏଇ ନମ୍ବରକୁ କଲ୍ କରିକି ଆପଣ ଜାଣିପାରିବେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ କିମ୍ବା ମିନି ଷ୍ଟେଟମେଣ୍ଟ, ଯେଉଁଟାକି ମିନି ଷ୍ଟେଟମେଣ୍ଟ ଆସିଲେ ରିସେଣ୍ଟ ଟ୍ରାନଜାକ୍ସନ୍ର ଦେଖାଇଦେବ ଆପଣଙ୍କ ସୁଭଦ୍ରା ଯୋଜନା ପଇସା କ୍ରେଡିଟ୍ ହେଇଛି କି ନାହିଁ। ସିମ୍ପଲ୍ ଆପଣ ଗୁଗୁଲରେ ସର୍ଚ୍ଚ କରିପାରିବେ ଆପଣଙ୍କର ବ୍ୟାଙ୍କ ନାଁ, ସାଇଟ୍ରେ ଲେଖିବେ ମିନି ଷ୍ଟେଟମେଣ୍ଟ ନମ୍ବର, ଦେଲେ ଆପଣଙ୍କର ବାହାରି ଆସିବ କେଉଁ ନମ୍ବରକୁ କଲ୍ କରିବେ।